ପିଲାମାନେ ଆଜି ଆମେ କାହାମୁଖ ଅନାଇ ବଞ୍ଚିବାର ଯେଉଁ ଅଭ୍ୟାସ ପ୍ରଶ୍ନ ଦେଇଛି ବହିରେ ପ୍ରଶ୍ନବଳୀ ତାକୁ ଆମେ ଆଲୋଚନା କରିବା ଆଜି। ପ୍ରଥମେ ଦେଇଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏକ ନମ୍ବର ଦେଇଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ଏକ ନମ୍ବର ଥିଲା ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। କରିଦେଇଛି ଜୀବନ ଅଭାବରେ ମାଛ ବଞ୍ଚିପାରେ। ଜୀବନ ଅଭାବରେ ମାଛ କ'ଣ ବଞ୍ଚିପାରେ କି? ଜୀବନ ଅର୍ଥାତ୍ ଜଳ, ଜଳ ଅଭାବରେ ମାଛ ବଞ୍ଚିପାରେ ନାହିଁ, ତେଣୁ ଏଠି ଭୁଲ ଅଛି, ଠିକ୍ ନୁହେଁ, ତେଣୁ ଆମେ ଲେଖିବା ନାହିଁ। ସେ କହିଛି ଯୋଉଟା ଠିକ୍ ସେଇଟା ଲେଖିବା, ତେଣୁ ଜୀବନ ଅଭାବରେ ମାଛ ବଞ୍ଚିପାରେ ଏଇଟା ଭୁଲ। ଖ ନମ୍ବର ଦେଖିବା କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଠିକ୍ ଅଛି, କାରଣ କୃଷ୍ଣ ତାଙ୍କ ପିତାଙ୍କୁ ହରି ଅର୍ଥାତ୍ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ତେଣୁ ଏଠି ଠିକ୍ ଉତ୍ତର। ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ହଁ ଠିକ୍ ଉତ୍ତର ଥିଲା, କାରଣ ଯଶୋଦା ହିଁ କୃଷ୍ଣଙ୍କୁ ମଥୁରା ଯିବା ପାଇଁ ବାରଣ କରୁଥିଲେ। ଘ ନମ୍ବର ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଏଇଟା ଠିକ୍ ମଧ୍ୟ ଅଛି ଯେ ଯଶୋଦା ପକ୍ଷରେ କୃଷ୍ଣଙ୍କୁ ବିଚ୍ଛେଦ ଅସହ୍ୟ ଥିଲା। କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ, କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ ନା ଡରୁଥିଲେ, ସେ ନିଜ ଅନ୍ଧାରକୁ ଡରୁଥିଲେ, ଛାଇକି ଡରୁଥିଲେ, ତେଣୁ ଆଉ ଚିତ୍ରରେ ଥିବା ମୂର୍ତ୍ତି ଏସବୁକୁ ଦେଖି ମଧ୍ୟ ଡରୁଥିଲେ, ତେଣୁ କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ ଏଇଟା ଭୁଲ ଅଛି, ଏଇଟାକୁ ଆମେ ଲେଖିବାନି। କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ, ଠିକ୍ ଅଛି, ଯେତେବେଳେ ମା ତାଙ୍କୁ ବଳେଇ ବଳେଇ ଖୁଆଉଥିଲେ ସେତେବେଳେ ସେ ରାଗି ଯାଉଥିଲେ ଏବଂ ପାକ ହାଣ୍ଡି ଭାଙ୍ଗି ଦେଉଥିଲେ, ରନ୍ଧା ହାଣ୍ଡି ଯୋଉଟାକି ବହିରେ ଅଛି ପାକ ହାଣ୍ଡି, ତେଣୁ ଏଇଟା ଠିକ୍ ଅଛି। କୃଷ୍ଣ ଉଚ୍ଚ ପାହାଚ ଚଢ଼ିପାରୁ ନଥିଲେ, ଠିକ୍ ଅଛି, କାରଣ ମାତାଙ୍କ ଦୃଷ୍ଟିରେ, ମା ଯଶୋଦାଙ୍କ ଦୃଷ୍ଟିରେ ଶ୍ରୀକୃଷ୍ଣ ଅତି ଦୁର୍ବଳ ଥିଲେ ଏବଂ ସେ ଅତି ସୁକୁମାର ଥିଲେ, ତେଣୁ ସେ ପାହାଚକୁ ଚଢ଼ିପାରୁନଥିଲେ, ତେଣୁ ଠିକ୍ ଅଛି, ଆମେ ଏଇଟା ଲେଖିବା। ପରବର୍ତ୍ତୀ ପ୍ରଶ୍ନ ଥିଲା 2 ନମ୍ବର ଦେଖିବା ପଠିତାଂଶର ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। 2 ନମ୍ବର କ ମା ପୁଅ ଆଖିରେ ଡ୍ୟାସ ଲଗାଇଲେ ଅଞ୍ଜନ ବା କଜ୍ଜଳ, ତେଣୁ ମା ପୁଅ ଆଖିରେ ଅଞ୍ଜନ ଲଗାଇଲେ, ଠିକ୍ ଅଛି। ଖ ନମ୍ବର ମୋ କଥାକୁ ସେ ଡ୍ୟାସ ଗ୍ରହଣ କଲା ନାହିଁ, ବହିରେ ଅଛି ତିଳେ, ତେଣୁ ଏଇଟା ତିଳେ ହେବ, ମୋ କଥାକୁ ସେ ତିଳେ ହେଲେ ଗ୍ରହଣ କଲା ନାହିଁ। ଗ ନମ୍ବର ଗରିବଟିର ଡ୍ୟାସ କେହି ନାହାନ୍ତି, ଗରିବଟିର ସାହା କେହି ନାହାନ୍ତି, ଠିକ୍ ଉତ୍ତର ହେଲା ଗରିବଟିର ସାହା କେହି ନାହାନ୍ତି। ଘ ନମ୍ବର ସନ୍ନ୍ୟାସୀଙ୍କ ଡ୍ୟାସ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ଏଇଟା ହେବ ମୁଖମଣ୍ଡଳ, ଉତ୍ତର ହେଲା ମୁଖ। ଓ ନମ୍ବର ମୋ ସହିତ ମୋ ଡ୍ୟାସ ସବୁଆଡେ ଯାଏ ଛାଇ, କାରଣ ମଣିଷ ସହିତ ତା ଛାଇ ହିଁ ସବୁଆଡେ ଯାଇଥାଏ। 3 ନମ୍ବର ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର ଅସ୍ଥିର, ଅଥିର ହେବ ଅସ୍ଥିର, ଦେଖିପାରୁଛ ଅସ୍ଥିର। ସୁମରି ସ୍ମରଣ କରି, ସୁମରିର ଗଦ୍ୟ ରୂପ ହେଲା ସ୍ମରଣ କରି। ସ୍ୱପନ ସ୍ୱପ୍ନ, ପଦଳେ ନ ଫଳା ସ୍ୱପ୍ନ। ଜେହ୍ନେ ଯେପରି, ଜେହ୍ନେର ଗଦ୍ୟ ରୂପ ହେଲା ଯେପରି। ତାପରେ ଦେଖିବା 4 ନମ୍ବର ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଆମେ ଯେଉଁ ଅର୍ଥଗତ ପାର୍ଥକ୍ୟ ଜାଣିଛେ, ପୂର୍ବରୁ ପଢ଼ିଲା ବେଳେ ଯେତେବେଳେ ବିଷୟ ପଢ଼ାଇଥିଲି ବୁଝେଇଥିଲି, ସେତେବେଳେ ବୁଝିଲା ବେଳେ ମଧ୍ୟ ମୁଁ ଅର୍ଥଗତ ପାର୍ଥକ୍ୟ କହିଥିଲି, ତେଣୁ ଆମେ ଅଲଗା ଅଲଗା ଅର୍ଥରେ ବାକ୍ୟବ୍ୟୟରେ ବ୍ୟବହାର କରିବା। ଯେମିତି ଜୀବନ, ଜୀବନ ଗୋଟେ ଜୀବନ ଅର୍ଥ ହେଲା ଆମର ପ୍ରାଣ, ଯେମିତି ଜଳ ହିଁ ଜୀବନ, ଜଳ ଆମର ଜୀବନ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତାପରେ ଆଉ ଗୋଟେ ଜୀବନ ହେବ ଜଳ, ଜଳ ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଠିକ୍ ସେହିପରି ତୁମେ ନିଜେ ନିଜେ ବାକ୍ୟରେ ବ୍ୟବହାର କରିବ, ମୁଁ ସମନଷ୍ଟ କରୁନି, ଖାଲି ଅର୍ଥଗତ ପାର୍ଥକ୍ୟ ଗୁଡ଼ା କହିଦେଉଛି। ଚିତା ଗୋଟେ ଚିତା ହେଲା ଝୋଟି, ଯେମିତି ମା ମାନେ ମାର୍ଗଶୀର ମାସ ଗୁରୁବାରରେ ଘରେ ଘରେ ଚିତା ପକେଇଥାନ୍ତି। ଆଉ ଗୋଟେ ଚିତା ହେଲା ଯୋଉଟାକି ଚନ୍ଦନ ଟିକା, ସାଧୁସନ୍ତ ମାନେ କପାଳରେ ଚିତା ଲେଖନ୍ତି। ହରି ହରି, ହରି ହରି ଅର୍ଥଗତ ପାର୍ଥକ୍ୟ, ହରି ହେଲା ଚନ୍ଦ୍ର, ଆଉ ଗୋଟେ ହରି ହେଲା ଈଶ୍ୱର। ପ୍ରତ୍ୟେକ ବ୍ୟକ୍ତି ହରିନାମ ଜପ କରିବା ଉଚିତ। ଶିଶୁମାନଙ୍କୁ ହରି ଦେଖାଇ ମା ମାନେ ବହଲେଇଥାନ୍ତି ବା ଖୋଇଦେଇଥାନ୍ତି, ଏମିତି ତୁମେ ନିଜ ବାକ୍ୟ ମନରୁ ବାକ୍ୟ ଗଠନ କରିବ। ବାଳ ବାଳ, ଗୋଟେ ବାଳ ହେଲା କେଶ ବା ଚୁଟି, ଆଉ ଗୋଟେ ବାଳ ହେଲା ପୁତ୍ର। ନିଶା ନିଶା, ଗୋଟେ ନିଶା ହେଲା
ରାତ୍ରି ଆଉ ଗୋଟେ ନିଶା ହେଲା ମାଦକ ଦ୍ରବ୍ୟ ହେଲା। ତାହେଲେ ଏସବୁ ଗୁଡିକ ବାକ୍ୟ ଗଠନ ନିଜ ରୁଚି ଅନୁସାରେ କରିବ, ନିଜ ମନ ମୁତାବକ ବାକ୍ୟ ଗଠନ କରିବ, ଅର୍ଥଗତ ପାର୍ଥକ୍ୟ ବୁଝିପାରିଲ। ପାଞ୍ଚ ନମ୍ଘର ନିମ୍ବ ଶବ୍ଦଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଏଇଟା ମଧ୍ୟ ସେ ଅର୍ଥଗତ ପ୍ରଭେଦ ମୁଁ ପଢ଼େଇଲା ବେଳେ ବହି ଯେତେବେଳେ ବିଷୟଟିକୁ ପଢ଼େଇଥିଲି ସେତେବେଳେ ବୁଝେଇ ଦେଇଥିଲି। ଏବେ ଆଉଥରେ ଆଲୋଚନା କରୁଛି ସର ଦନ୍ତ୍ୟ ସ ର ସର ହେଲା ପୁଷ୍କରିଣୀ, ଆଉ ଗୋଟିଏ ସର ଖାଦ୍ୟ ବିଶେଷ ଯୋଉଟାକି କ୍ଷୀରର ଉପରେ ଥିବା ବହଳିଆ ଅଂଶ ଖାଦ୍ୟ ବିଶେଷ, ଆଉ ତାଲବେଶ ସର ହେଲା ଅସ୍ତ୍ର ବିଶେଷ ଯୋଉଟାକି ଧନୁର ସର ଧନୁ ତୀର ବୁଝିପାରିଲ। ସର ହେଲା କ୍ଷୀରର ଉପରେ ଥିବା ବହଳିଆ ଅଂଶ, ଆଉ ତାଲବେଶ ସର ହେଲା ଧନୁର ତୀର। ତାପରେ ସୁଧା ସୁଧା ପ୍ରଥମ ଦନ୍ତ୍ୟ ସ ର ହର୍ଷକାର ଆଉ ଖାଲି ଧ ସୁଧା ହେଲା ଅମୃତ, ଏବଂ ଦନ୍ତ୍ୟ ସର ହର୍ଷକାର ଦ୍ୱିତୀୟ ଧରାକାର ସୁଧା ହେଲା ପର୍ଯ୍ୟନ୍ତ। ସେଭଳି ସମ ସମ ଦନ୍ତ୍ୟ ସ ଆଉ ମ ସମ ହେଲା ସମାନ, ଆଉ ତାଲବେଶ ସମ ହେଲା ନିବୃତ୍ତି। ଦନ୍ତ୍ୟ ସ ମ ହେଲା ସମାନ ଏବଂ ତାଲବେଶ ମ ହେଲା ନିବୃତ୍ତି। ସେଭଳି ଛଅ ନମ୍ବର ଦେଖିବା ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖା ପ୍ରତିଶବ୍ଦ ଲେଖ। ଆମେ ପ୍ରତିଶବ୍ଦ ଲେଖିବା ଦୁଇଟା ଲେଖା ପ୍ରତିଶବ୍ଦ କହିଛି ରାଜା ନରେଶ ନୃପତି ନରପତି ମହିପତି ରାଜନ ଅଧୀଶ୍ୱର ଇତ୍ୟାଦି ଦୁଇଟି ଆମେ ଲେଖିବା। ନିଶି ନିଶିର ସେହିପରି ହେବ ରାତ୍ରି ରଜନୀ ଯାମିନୀ ବିଭାବରୀ ନିଶିତିନୀ ସର୍ବରୀ। ତାହେଲେ ଆମେ ଦୁଇଟା ଲେଖିପାରିବା ରାତ୍ରି ରଜନୀ, ତୁମ ମନ ଇଚ୍ଛା ଅନୁସାରେ ତୁମେ ଦୁଇଟି ପ୍ରତିଶବ୍ଦ ଲେଖିବ। ବସ୍ତ୍ର ବସ୍ତ୍ରର ସେହିଭଳି ପ୍ରତିଶବ୍ଦ ହେବ ବସନ ପୋଷାକ ଲୁଗା ବାସ, ତୁମ ପସନ୍ଦ ଅନୁସାରେ ଲେଖିବ ବସ୍ତ୍ରର ବାସ ଲୁଗା ବସନ ପୋଷାକ। ତାପରେ ଅଙ୍ଗ ଅଙ୍ଗର ହେବ ଶରୀର ଦେହ କଳେବର ତନୁ ହେଲା। ବନ ବନର ହେବ ଅରଣ୍ୟ ଜଙ୍ଗଲ ବଣ କାନନ ବିପିନ ଇତ୍ୟାଦି ହେଇଗଲା। ତାପରେ ଆସିବ ସାତ ନମ୍ବରକୁ ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଏଗୁଡ଼ିକ ମଧ୍ୟ ପଢ଼ିବା ସମୟରେ କହିଛି, ତଥାପି ଆଉଥରେ ରିପିଟ୍ କରୁଛି। ଶ୍ୟାମ ଘନ ତାର ବ୍ୟାସବାକ୍ୟ ହେଲା ଘନ ପରି ଶ୍ୟାମ, ସମାସର ନାଁ ହେଲା ଉପମାନ କର୍ମଧାରୟ ସମାସ। ଦଶ ଦିଗର ସମାହାର ବ୍ୟାସବାକ୍ୟ ହେଲା ଦଶ ଦିଗର ସମାହାର, ଏବଂ ସମାସର ନାଁ ହେଲା ଦିଗୁ ସମାସ। ତାପରେ ଚନ୍ଦ୍ରମୁଖ ଚନ୍ଦ୍ରମୁଖର ବ୍ୟାସବାକ୍ୟ ହେଲା ଚନ୍ଦ୍ର ପରିମୁଖ, ତାର ସମାସର ନାଁ ହେଲା ଉପମିତ କର୍ମଧାରୟ ସମାସ। ତାପରେ ଆସିଲା ପାକ ଭାଣ୍ଡ ପାକ ଭାଣ୍ଡର ବ୍ୟାସବାକ୍ୟ ହେଲା ପାକ ନିମିତ ଭାଣ୍ଡ ବା ପାକ ପାଇଁ ଭାଣ୍ଡ, ସମାସର ନାଁ ହେଲା ଚତୁର୍ଥୀ ତତ୍ପୁରୁଷ ସମାସ। ତାପରେ ଦେଖିବା ଆଠ ନମ୍ବର ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିବା ଶୂନ୍ୟର ପୂର୍ଣ୍ଣ ଶୂନ୍ୟ ବିପରୀତ ଶବ୍ଦ ହେଲା ପୂର୍ଣ୍ଣ, ନିଦ୍ରା ଅନିଦ୍ରା ବାନ୍ଧିବା ଖୋଲିବା ବିଚ୍ଛେଦ ମିଳନ ଅନ୍ଧାର ଆଲୁଅ ଠିକ ଅଛି। ଶୂନ୍ୟ ପୂର୍ଣ୍ଣ ନିଦ୍ରା ଅନିଦ୍ରା ବାନ୍ଧିବା ଖୋଲିବା ବିଚ୍ଛେଦ ମିଳନ ଅନ୍ଧାର ଆଲୁଅ ସରିଗଲା। ନଅ ନମ୍ବର ଦେଖିବା ସ୍ତମ୍ଭ ମିଳନ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଇଛି। ଏଥିରେ କ ସ୍ତମ୍ଭ ଦେଇଛି ଶ୍ୟାମ ଚନ୍ଦ୍ର ଉଚ୍ଚ ଚିତ୍ର ଭୟଙ୍କର, ଖ ସ୍ତମ୍ଭ ଦେଇଛି ମୂର୍ତ୍ତି ପାବଚ ପଙ୍କ୍ତି ଘନ ମୁଖ। ତାହେଲେ ଆମେ ସ୍ତମ୍ଭ ମିଳନ କରିବା ଆମର ପାଠ୍ୟ ବିଷୟ ଅନୁସାରେ ଶ୍ୟାମ ଘନ ଚନ୍ଦ୍ରମୁଖ ଉଚ୍ଚ ପାବଚ ଚିତ୍ରପନ୍ଥୀ ଭୟଙ୍କର ମୂର୍ତ୍ତି ଭୟଙ୍କର ମୂର୍ତ୍ତି। ତାପରେ ଆମେ ଯିବା ଦଶ ନମ୍ବର ଆମେ ଦେଖିବା ଦଶ ନମ୍ବର ଆମର ପଳେଇ ଆସୁଛି କ୍ଷୁଦ୍ର ଉତ୍ତରମୂଳକ, ତେଣୁ କ୍ଷୁଦ୍ର ଉତ୍ତରମୂଳକ ଗୁଡିକ ଆମେ ଦେଖିନେବା। ଦଶ ନମ୍ବର ହେଲା ଶ୍ୟାମ ଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି। ଏଠି ଖାଲି ସର୍ଟକଟରେ ମୁଁ ଉତ୍ତର କହୁଛି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କିଏ ନା ମାତା ଯଶୋଦା କାହାକୁ ହେଲା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ଏଗାର ନମ୍ବର ଜୀବନ ବିନା ଝସର କ'ଣ ହୁଏ, ଜୀବନ ହେଲା ଜଳ ଝସ ହେଲା ମାଛ, ତେଣୁ ଜୀବନ ବିନା ଝସର କ'ଣ ହୁଏ, ଜୀବନ ବିନା ଝସର ବଞ୍ଚିବା ଅସମ୍ଭବ ହୋଇପଡ଼େ। ବାର ନମ୍ବର ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ, ରାଜାଙ୍କ ବିନା ରାଜ୍ୟରେ ଅରାଜକତା ଦେଖାଯାଏ, ପ୍ରଜାମାନେ ଅସହାୟ ହୋଇପଡ଼ନ୍ତି ଏବଂ ବିଶୃଙ୍ଖଳା ଅବସ୍ଥା ଦେଖାଯାଏ। ତେର ନମ୍ବର କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା କହିଛନ୍ତି, ସେହି ଏକା କଥା ଜଳ ଅଭାବରେ ଯେପରି ଜଳ ଅଭାବରେ ମାଛର ଅବସ୍ଥା,
ଓ ରାଜାଙ୍କ ଅଭାବରେ ରାଜ୍ୟର ଅବସ୍ଥା ହୁଏ, ଠିକ୍ ସେହିଭଳି ଜନନୀ ଯଶୋଦାଙ୍କର ଅବସ୍ଥା ଅତ୍ୟନ୍ତ ଦୁର୍ବିଷହ ହୋଇପଡ଼ିବ ବୋଲି ମାତା ଯଶୋଦା ଆଶଙ୍କା କରିଛନ୍ତି। ଚଉଦ ନମ୍ବର, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ହରି ବା ଚନ୍ଦ୍ର ମାଗନ୍ତି। ପନ୍ଦର ନମ୍ବର, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଛନ୍ତି? ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁଷମ ଅର୍ଥାତ୍ ଚନ୍ଦନ ଅଗୁରୁ କସ୍ତୁରୀ କୁଙ୍କୁମ ଲେପନ କରୁଥିଲେ। ତାପରେ ଷୋହଳ ନମ୍ବରକୁ ଯିବା, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କ ମସ୍ତକକୁ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ ଦ୍ୱାରା ସୁବେଶିତ କରୁଥିଲେ। ସତର ନମ୍ବର, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ ସୁବର୍ଣ୍ଣ କୁଣ୍ଡଳ ଶୋଭା ପାଏ। ଅଠର ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? କୃଷ୍ଣ ବନକୁ ଗଲେ ମାତା ଯଶୋଦାଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହୋଇଥାଏ ଏବଂ ତାଙ୍କୁ ସତେ ଯେପରି ଲାଗେ ସେ ନିମିଷକ ବିଚ୍ଛେଦ ସହ୍ୟ କରିପାରିବେ ନାହିଁ। ତାଙ୍କର ଶରୀର ଯଦିଓ ଗୃହରେ ନିମଜିତ ହୋଇ ରହିଥାଏ ବା ଗୃହରେ ଥାଏ, କିନ୍ତୁ ମନପ୍ରାଣ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ବନରେ ବିଚରଣ କରୁଥାଏ। ଏହିଭଳି ଅନୁଭୂତି ଯଶୋଦାଙ୍କ ମନରେ ସୃଷ୍ଟି ହୁଏ। କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ଗଣ୍ଡ ଜଳରେ ବା ଗଭୀର ଜଳରେ ଝାସ ଦେବେ ବୋଲି କହିଛନ୍ତି। ଯଶୋଦା କୃଷ୍ଣ କ'ଣ କ'ଣ ଖାଇବାକୁ ଦିଅନ୍ତି? ଯଶୋଦା କୃଷ୍ଣଙ୍କୁ ସର ଲବଣୀ ଅଧାମ ଓ ସୁଧାସମ ପାଚିଲା କଦଳୀ ଖାଇବାକୁ ଦିଅନ୍ତି। କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର କେଉଁ ପକ୍ଷରୁ ଜଣାପଡୁଛି? ଏଠି କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର ଏହି ଅନୁସାର ଅଛି, ସର ଲବଣୀ ଅଧାମ ଦେଖ ସର ଲବଣୀ ଅଧାମ ପପ୍ପାରମ୍ଭ ସୁଧାସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ପୃଷ୍ଠା ଦୁଇର ଶେଷ ପଞ୍ଚମ ପଦ ଯୋଉ ପୃଷ୍ଠା ଦୁଇର ପଞ୍ଚମ ପଦ ସର ଲବଣୀ ଅଧାମ ପପ୍ପାରମ୍ଭ ସୁଧାସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଠିକ ଅଛି। ତାପରେ ଦେଖିବା ବାଇଶ ନମ୍ବରକୁ ଆସିବା, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ରାଗିଗଲେ ପାକହାଣ୍ଡି ବା ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ, ପାକଭାଣ୍ଡ ବା ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। ତେଇଶ ନମ୍ବର, କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ ଦୁଇ ହାତରେ ମାଙ୍କୁ କୁଣ୍ଢାଇ ଧରି ଲୁଗାରେ ମୁହଁ ଲୁଚାଇ ଦେଉଥିଲେ। ଚବିଶ ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ଅନ୍ଧାରଘର କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ଓ ଚିତ୍ରମାନ ଦେଖି ଭୟ କରୁଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଆଉଥରେ ଦେଖ, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ନା କୃଷ୍ଣ ଅନ୍ଧାର ଘର କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ଓ ଚିତ୍ରମାନ ଦେଖି ଭୟ କରୁଥିଲେ? କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? କୃଷ୍ଣ ମଥୁରାରେ ଭୟଭୀତ ନାହିଁ, ହାତୀ ଏବଂ ଘୋଡ଼ାମାନଙ୍କର ଯେଉଁ ଭୟଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ମା ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। କୃଷ୍ଣ ଉଚ୍ଚ ପାପଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ଟିକେ ଆଗରୁ କହିଥିଲି, ମା ପ୍ରତ୍ୟେକ ମାଙ୍କ ଦୃଷ୍ଟିରେ ତାଙ୍କର ସନ୍ତାନ ହେଉଛି ଦୁର୍ବଳ, ସେହିଭଳି ମାତା ଯଶୋଦାଙ୍କ ଦୃଷ୍ଟିରେ ଶ୍ରୀକୃଷ୍ଣ ଅତ୍ୟନ୍ତ ଦୁର୍ବଳ ଥିଲେ ଏବଂ ସେ ଅତି ସୁକୁମାର ଶିଶୁ ଥିଲେ ବୋଲି ମନେ କରି ଯଶୋଦା କହିଛନ୍ତି ଯେ କୃଷ୍ଣ ପାହାଚ ଉଠିପାରନ୍ତି ନାହିଁ। ସତେଇଶ ନମ୍ବର, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ଭୟଭୀତ ହୋଇ ପଡୁଥିଲେ ଏବଂ ଦ୍ରୁତ ଗତିରେ ଘରୁ ପଳାୟନ କରୁଥିଲେ। ଅଠେଇଶ ନମ୍ବର, କୃଷ୍ଣ କ୍ଲାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଲାନ୍ତ ହୋଇ ମା ଯଶୋଦାଙ୍କ କୋଳରେ ନିଶ୍ଚିନ୍ତରେ ଶୋଇଯାଉଥିଲେ। ଅଣତିରିଶ ନମ୍ବର, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠିଥିଲେ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଶୋଇଥିଲା ବେଳେ ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ଦେଖି ବା ଭୟଭୀତ ଭୟଙ୍କର ସ୍ୱପ୍ନ ଦେଖି ଚମକି ଉଠିଥିଲେ ବୋଲି ମା ଯଶୋଦା କହିଛନ୍ତି। ତିରିଶ ନମ୍ବର, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? କୃଷ୍ଣ ଚମକି ପଡ଼ି ମାଙ୍କ କଣ୍ଠରେ ଦୁଇ ହାତ ଛନ୍ଦି ତାଙ୍କ ଲୁଗାକାନିରେ ଘୋଡ଼େଇ ହୋଇ ଶୋଇଯାଉଥିଲେ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ସମୟରେ ଆମେ ସପ୍ରସଙ୍ଗ ସରଳାର୍ଥ ଆଲୋଚନା କରିବା ଏବଂ ବିନ୍ଦୁଭିତ୍ତିକ ନୋଟ୍ ମୁଁ ଡାକିଦେବି। କିନ୍ତୁ ଆଉ ଗୋଟେ କଥା କହି ରଖେ, ଏଇ ଯେଉଁ ପ୍ରଶ୍ନ ପଚାରିଲି ସେଗୁଡ଼ିକ ଭିତରେ ମୁଁ ଟେଷ୍ଟ କରିବି ଏବଂ ସେହିମାନଙ୍କ ଭିତରେ ଯେଉଁମାନେ ସଠିକ୍ ଉତ୍ତର ଦେବେ ଏବଂ ଆଗେ ଦେବେ ସେମାନଙ୍କର ସ୍କୋରିଂ କରାହେବ। ଯେଉଁମାନେ ଏକ ଦୁଇ ତିନିରେ ଏହିପରି ରହିବେ ପ୍ରଥମ ଦର୍ଶନଙ୍କର ନାଁ ମଧ୍ୟ ଘୋଷଣା କରାଯିବ। ତାହେଲେ ଆଜି ପାଇଁ ଏତିକି, ମନ ଦେଖି ପଢ଼ିବ, ଆଜି ଯାହା ପଢ଼ାଗଲା ଭଲ ଭାବରେ ପଢ଼ିବ ଏବଂ ଆମେ ଟେଷ୍ଟ ପାଇଁ ପ୍ରସ୍ତୁତ ରହିବା। ଅଲ୍ ଦ ବେଷ୍ଟ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ରହୁଛି।